ଥରେ ଉଜବେକିସ୍ତାନ ରାଜା ମୁଲା ନସିରୁଦ୍ଦିନକୁ କହିଲେ, ମୁଲା, ଯେତେବେଳେ ମୁଁ ଦେଖୁଛି ତୁମେ ଦରିଦ୍ର ହୋଇ ରହିଛ, ଯେତେ ଯାହା ତୁମକୁ ଦେଲେ ବି ସେସବୁ କାହାକୁ ଦେଇଦେଉଛ ବା ଖର୍ଚ୍ଚ କରିପକାଉଛ, ଏମିତି କାହିଁକି? ମୁଲା କହିଲେ, ମହାରାଜ, ଆପଣ ଏତେ ସମ୍ପତ୍ତି ରଖିଛନ୍ତି, ହେଲେ ଲାଭ କ'ଣ? ରାଜା କହିଲେ, ଲାଭ କ'ଣ? ବୁଝିଲ ମୁଲା, ଧନ ଥିଲେ ତୁମେ ଯାହା ଚାହିଁବ ତାହା କରିପାରିବ। ମୁଲା କହିଲେ, ଯଦି ସେମିତି କଥା ତେବେ ମହାରାଜ ମୋର ଗୋଟିଏ ଛୋଟ କାମ କରିଦିଅନ୍ତୁ। ମୋ ସାଙ୍ଗ ଅବଦୁଲ ଦର୍ଜୀ 2 ମାସ ତଳେ ମରିଗଲା। ମୁଁ ତା'ଠାରୁ ଛୁଞ୍ଚିଟିଏ ଧାରରେ ଆଣିଥିଲି। ଏବେ ସେ ପ୍ରତିଦିନ ମୋତେ ସ୍ୱପ୍ନରେ ଦେଖାଦେଇ କହୁଛି ଯେ, ମୁଲା, ମୋ ଛୁଞ୍ଚି ଫେରା, ସ୍ୱର୍ଗରେ ଛୁଞ୍ଚି ମିଳୁନି, ଏବେ ମୁଁ କରିବି କ'ଣ? ହଜୁର, ଆପଣ ଏ ବ୍ୟବସ୍ଥା କରିଦିଅନ୍ତି। ରାଜା ବୁଦ୍ଧି ହଜିଗଲା। ସେ କହିଲେ, ଏଇଟା ସମ୍ଭବ ନୁହଁ, ପରଲୋକକୁ ଏ ଲୋକରୁ ଜିନିଷ ଯାଇପାରିବ ନାହିଁ। ମୁଲା କହିଲେ, ତେବେ ସାରା ଜୀବନଟା ଖଟେଇ ଏ ଲୋକରେ ଧନ ଜମାଇବାର କାରଣଟା କ'ଣ? ରାଜା ନିରୁତ୍ତର ରହିଲେ। ମୁଲା କହିଲେ, ଆପଣ ଯାହାକୁ ସମ୍ପତ୍ତି ବୋଲି କହୁଛନ୍ତି ମୁଁ ତାକୁ ବିପତ୍ତି ବୋଲି କହେ, କାରଣ ଆପଣ ରାଜା ହୋଇ ବି ଧନ କାଳେ ଚୋରି ହୋଇଯିବ ସେଥିଲାଗି 100 ସରିକ ସିପାହୀ ଯୋଗାଇଛନ୍ତି, ତଥାପି ଆପଣ ଶାନ୍ତିରେ ଶୋଇପାରୁନଥିବେ। ହେଲେ ମୋ ଘରକୁ ଚାଲନ୍ତୁ, ଦେଖିବେ ମୁଁ କେମିତି ଝରକା କବାଟ ଖୋଲି ନିର୍ଭୟରେ ମହାରାଜାଙ୍କ ଭଳି ଶୋଉଛି। ଯେଉଁ ସମ୍ପତ୍ତି ଆପଣଙ୍କ ସହିତ ମଲା ପରି ଯିବ ନାହିଁ ଓ ବଞ୍ଚିଥିବା ଯାକେ ଭୟରେ ରଖିଥିବେ ସେ ହେଉଛି ବିପତ୍ତି।